কথা হল সে অর্গানাইজেশন পাই দায়িত্ব দিয়া যাইছি বলি মতে লাগু নাই। এ আমার সব খনি খাজান এরিয়া, তো সে খনি খাজান রু সেমানকর পার্টি ফন্ড তৈরি করিবা পাই বোধে যাকু দায়িত্ব দিয়া যাইছি। হ্যাঁ, সেতিলে আমি কিছু সেতিপাই চিন্তিত ছিল। ତାଙ୍କର ଖଣି ତାଙ୍କର ଦାୟିତ୍ୱ ନେଇଛନ୍ତି ଖଣି ଖାଦାନର। ହଁ, ସେ ଖଣି ଖାଦାନ ଶିଳ୍ପ, ଏଥିରୁ କେମିତି ପଇସା ଅସୁଲ କରିପାରିବେ ସେ ଦାୟିତ୍ୱରେ ନେଇଛନ୍ତି। ସେଥିରେ ହଁ, ସେ ପଇସା ଇଲେକ୍ସନରେ ଖର୍ଚ୍ଚ ହେବ କି ଘରକୁ ଯିବ କି କ'ଣ କରିବ, ଅନେକ କଥା ଅଛି। ବ୍ଲାକ୍ ରୋଜ୍ର କଥା ବାହାରି ନାହିଁ, ସେଇଟା ଚାପି ହେଇଯାଇଛି, ପୁଣି ଥରେ ବାହାରିପାରେ, ଅନେକ କଥା ଅଛି, ସବୁ କଥା ବାହାରିବ। ଆଉ ଗୋଟେ କ୍ରୀତଦାସ ଗୋଟେ ଏରିଆର ଦାୟିତ୍ୱ ନେବ ଯେ କ୍ରୀତଦାସଟା କ'ଣ କରିପାରିବ, ଯିଏ କ୍ରୀତଦାସ କ୍ରୀତଦାସ ପ୍ରଥା କେବେଠୁ ଉଠିଗଲାଣି, କିନ୍ତୁ ସେ ଯେତେବେଳେ ନିଜକୁ ନିଜେ ଗୋଟେ କ୍ରୀତଦାସ କହୁଛନ୍ତି, କ୍ରୀତଦାସଟା କ'ଣ କରିପାରିବ? ଲଗାନ୍ତୁ ଯାଏ, କେବେ ଲଗେଇ ନାହାନ୍ତି ଯେ ଆଜି ଲଗେଇବେ, କେବେ ଲଗେଇ ନାହାନ୍ତି ସେମାନେ। ସେମାନଙ୍କ ତ ତିନିଟା ଶକ୍ତି, ଲୋକବଳ ଥୋଡ଼ି ତାଙ୍କର ପାଖରେ ଅଛି, ସେମାନଙ୍କର ଶକ୍ତି ହେଲା ସରକାରୀ କଳ, ଅର୍ଥବଳ, ବାହୁବଳ। ଏଇଟା ଏଇ ତିନି ଶକ୍ତିକୁ ନେଇକରି ସେମାନେ ନିର୍ବାଚନ ଜିତନ୍ତି, ତାକୁ କେମିତି ପ୍ରତିହତ କରାଯିବ ଆମେ ତାର ଯୋଜନା କରୁଛୁ। ଦେଖ, ସିବିଆଇର ତ ମୁଁ ପ୍ରବକ୍ତା ନୁହେଁ ନା, ସିବିଆଇ ଆଇବ ନ ଆଇବ, କ'ଣ କରିବ କ'ଣ ନାହିଁ, ତା ସିବିଆଇର ମୁଁ ପ୍ରବକ୍ତା ନୁହେଁ କି ଇଡିର ପ୍ରବକ୍ତା ନୁହେଁ ସେମାନେ। କିନ୍ତୁ ଓଡ଼ିଶାରେ ଦୁର୍ନୀତି ଯେଭଳି ଭାବରେ ହେଉଛି, ସିବିଆଇ ଆଉ ଇଡି ଆଇବା ନିହାତି ଆବଶ୍ୟକତା ରହିଛି। କ'ଣ ପ୍ରଭାବ ପଡ଼ିବ, ସେଇ ତ ଲୋକ, ତାଙ୍କର ଲୋକ କାହିଁ, ଏଇ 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 ଯେଉଁ ସରକାରୀ ଲୋକକୁ ନେଇକରି କରିବେ, ତାଙ୍କର ଯାହା କରିବେ।